ମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କୁ ଏବେ ଘାରିଛି କଂଗ୍ରେସ ଚିନ୍ତା। କହିଛନ୍ତି ଦଳକୁ ଭାଙ୍ଗିବା ପାଇଁ ନିରଞ୍ଜନ ହୋଇଛନ୍ତି ପିସିସି ସଭାପତି। ବ୍ୟକ୍ତିଗତ କନ୍ଦଳକୁ ନେଇ ବଦ୍ରି କହିଛନ୍ତି ନିରଞ୍ଜନ ଦୀର୍ଘ ଦିନ ହେବ ପିସିସି ସଭାପତି ହୋଇ ନପାରିବାରୁ ପ୍ରତିଶୋଧ ନେଉଛନ୍ତି, ରାଗ ରହିଛି, ସେଥିପାଇଁ କଂଗ୍ରେସର ବିଧାୟକମାନେ ଦଳ ଛାଡ଼ୁଛନ୍ତି। ଏନେଇ ମତ ରଖିଛନ୍ତି ବିଜେଡି ନେତା ବଦ୍ରିନାରାୟଣ ପାତ୍ର। ମୁଁ ଏକଥା ଆଗରୁ ସ୍ପଷ୍ଟ କରିଛି ଯେ ନିରଞ୍ଜନ ବାବୁ କଂଗ୍ରେସ ଭାଙ୍ଗିବା ପାଇଁ ସଭାପତି ହୋଇଛନ୍ତି। କଂଗ୍ରେସରେ ସେ ସଭାପତି ହେବା ପରେ କଂଗ୍ରେସର ଆକର୍ଷଣ କିଏ ବଢ଼େଇଛନ୍ତି କି କମେଇଛନ୍ତି ଆପଣମାନେ ଜାଣନ୍ତି, କାରଣ ତାଙ୍କ ଭାଇମାନେ ଆଗେ ତାଙ୍କୁ ଛାଡ଼ିକି ଯାଇଛନ୍ତି, ତେଣୁ ଅନ୍ୟମାନେ ରହିବେ ବୋଲି ଆପଣ ଆଶା କରୁଛନ୍ତି କେମିତି। କଂଗ୍ରେସ ଉପରେ ତାଙ୍କର ପୁରୁଣା ରାଗ ଅଛି, କାରଣ ବହୁତ ଦୀର୍ଘ ଦିନ ଧରିକିରି ଏଇ ସଭାପତି ପଦଟା ସେ ପାଉନଥିଲେ ବହୁତ ଚେଷ୍ଟା କରିକିରି, ତେଣୁ କଂଗ୍ରେସ ଭାଙ୍ଗିବା ପାଇଁ ସଭାପତି ହୋଇଛନ୍ତି, କଂଗ୍ରେସ ତାଙ୍କରି ଅମଳରେ ହିଁ ଭାଙ୍ଗିବ। ସେପଟେ ବଦ୍ରି ପାତ୍ରଙ୍କ ଏହି ବୟାନର ଜବାବ ରଖିଛନ୍ତି କଂଗ୍ରେସ ବିଧାୟକ ପ୍ରଫୁଲ୍ଲ ମାଝି। ସେ କହିଛନ୍ତି ବଦ୍ରିଙ୍କ ଅଭିଯୋଗ ନିରାଧାର ଓ ନିରର୍ଥକ, ନିରଞ୍ଜନ ଦଳକୁ ଦୃଢ଼ ଓ ମଜବୁତ କରିବା ପାଇଁ କାର୍ଯ୍ୟ କରୁଛନ୍ତି। ନିରଞ୍ଜନ ପଟ୍ଟନାୟକ ସହିତ ଯଦି ଲବି କରିବା ଲାଗି କଥା କହିବେ ତାହେଲେ ସେଥିରେ ମୁଁ ବି ଥିଲି, ଯୋଗେଶ ବି ଥିଲେ ଏବଂ ଅନ୍ୟାନ୍ୟ ବିଧାୟକମାନେ ବି ଥିଲେ, କିନ୍ତୁ ସେହି ବିଧାୟକମାନଙ୍କ ଭିତରୁ ସମସ୍ତେ ତ ରହିଛନ୍ତି, କିଏ କାଁ ଭାଁ କିଏ ଜଣେ ଅଧେ ଗଲେ ତାର କିଛି ଫରକ ପଡ଼ିବନି। ତ ଆମେ ଯେଉଁଥିରେ ଦାବି କରୁଥିଲୁ ଏବଂ ସଂଗଠନ ସକାଶେ ଆମେ ଯେଉଁ ଚିନ୍ତା କରୁଥିଲୁ ସେ ସଂଗଠନ ନିରଞ୍ଜନ ବାବୁ କରୁଛନ୍ତି ଏବଂ ଆମେ ତାଙ୍କ ସାଙ୍ଗରେ ଅଛୁ। ବଦ୍ରି ପାତ୍ରଙ୍କ ବୟାନକୁ କଡ଼ା କାଉଣ୍ଟର କରିଛନ୍ତି ବିଧାୟକ ପ୍ରଫୁଲ୍ଲ ମାଝି ଏବଂ ବିଜେଡି ନେତା କାହିଁକି କଂଗ୍ରେସ ଚିନ୍ତା କରୁଛନ୍ତି। ସେ ପ୍ରଶ୍ନ ଭିତରେ ସ୍ପଷ୍ଟ କରିଛନ୍ତି ଯେ ନିରଞ୍ଜନ ପଟ୍ଟନାୟକ ପିସିସି ସଭାପତି ହେବା ପରେ ଦଳ ଆହୁରି ସୁଦୃଢ଼ ହୋଇଛି ଏବଂ ଦଳ ଆହୁରି ମଜବୁତ ହୋଇଛି।